ପ୍ରଭୁଙ୍କର ମହାନାମର ଧନ୍ୟ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଆଜି ପୁଣି ଏହି ସମୟରେ ତାଙ୍କରି ପବିତ୍ର ଚରଣ ତଳେ ବସି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ତାହାଙ୍କର ରବ ଶୁଣିବା ପାଇଁ ଆମମାନଙ୍କୁ ଏହି ସୁନ୍ଦର ସମୟ ସୁଯୋଗ ଦେଇଅଛନ୍ତି। ଏଥି ନିମନ୍ତେ ଆମର ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଓ ପବିତ୍ରାତ୍ମା ପରମେଶ୍ୱର, ଅର୍ଥାତ୍ ତ୍ରିତ୍ୱ ପରମେଶ୍ୱରଙ୍କର ଗୌରବ ସ୍ତୁତି ବନ୍ଦନା କରୁ କରୁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଆସୁ ଏହି ସମୟରେ ଆଜି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯାଇ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମାଧ୍ୟମରେ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଶିକ୍ଷା ଗ୍ରହଣ କରିବା। ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ ଯେ ଆମେ କିଛି ଦିନ ତଳେ ଏକ ବିଷୟ ଉପରେ ଆଲୋଚନା କରିଥିଲେ, ଯାହାକି ପ୍ରଭୁ ଯୀଶୁଙ୍କ ନିମନ୍ତେ ବାଗ୍ଦତ୍ତା କନ୍ୟା। ଅର୍ଥାତ୍ ଏହି ବିଷୟଟି ଖ୍ରୀଷ୍ଟ ବିଶ୍ୱାସୀ ଯେ ଆମମାନେ, ଆମମାନଙ୍କ ନିମନ୍ତେ, ବିଶେଷ କରି ଆମେ ଯେ ବର୍ତ୍ତମାନ ପ୍ରଭୁଙ୍କର ଆଗମନର ଅତି ନିକଟବର୍ତ୍ତୀ ସମୟ ମଧ୍ୟରେ ବସବାସ କରୁଛୁ, ଏଇଥି ନିମନ୍ତେ ଏହି ବିଷୟ ଉପରେ ଅଧିକ ସମୟ ଧ୍ୟାନ କରିବା ଏବଂ ମନୋନିବେଶ କରିବା ଅତ୍ୟନ୍ତ ଆବଶ୍ୟକ ଆଉ ଜରୁରୀ ବୋଲି ମୁଁ ମନେ କରେ। ଆଉ ଏଥିପାଇଁ ଆଜି ମଧ୍ୟ ସେହି ଚିନ୍ତାଧାରାକୁ ନେଇକରି, ଅର୍ଥାତ୍ ପ୍ରଭୁଙ୍କର ଆଗମନ ବା ପ୍ରଭୁଙ୍କ ଲୋକମାନଙ୍କର ମାନେ ଉର୍ଦ୍ଧ୍ୱଗମନ ବା ରେପଚର ସମ୍ପର୍କରେ ଏହି ସମୟରେ ପୁନର୍ବାର ଆଲୋଚନା କରିବା ପାଇଁ ମୁଁ ମନସ୍ଥ କରିଅଛି। ଗତ କିଛି ବର୍ଷ ତଳେ ଏ ରେପଚର ସମ୍ପର୍କରେ ମୁଁ ଆଲୋଚନା କରିଥିଲି। ତଥାପି ଆଉ କିଛି ବିଷୟ, ବାଇବଲରୁ କିଛି ନୂଆ ବିଷୟ ସେଥିରେ ଯୋଡ଼ି କରି ସେଇ ବିଷୟ ଉପରେ ଧ୍ୟାନ ଆଲୋଚନା କରିବା ପାଇଁ ମୁଁ ମନସ୍ଥ କରିଅଛି। ଏଥି ନିମନ୍ତେ ଆସୁ ଆମେ ଏହି ସମୟରେ ସମୟ ବିଳମ୍ବ ନ କରୁଣୁ ସିଧାସଳଖ ଆମର ସେଇ ନିରୂପିତ ଅଂଶ ଦେଇ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା। ଆଜିର ଆଲୋଚନାର ପ୍ରମୁଖ ଅଂଶ ହେଉଛି ପ୍ରଥମ ତେସଲନିକି ତାର 4 ଅଧ୍ୟାୟ 16-17 ପଦରେ ଲେଖା ଥିବା ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯିବା। ବର୍ତ୍ତମାନ ତାହା ମୁଁ ପଠନ କରିବାକୁ ଯାଏ, ଯାହାକି ଏ ପ୍ରକାର ଲେଖାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମରେ ଉଠିବେ। 17 ପଦରେ ଲେଖାଯାଏ, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଆଜିର ଆଲୋଚନା ନିମନ୍ତେ, ଆମର ବାଇବଲ ଧ୍ୟାନ ନିମନ୍ତେ ପ୍ରଥମ ଏବଂ ପ୍ରମୁଖ ଅଂଶ। ଆଉ ଆଜିର ଆଲୋଚନାର ଶୀର୍ଷକ ହେବ ଯେ ରେପଚର ନିମନ୍ତେ ପ୍ରଭୁଙ୍କର ମନୋନୟନ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ଯେତେ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କର ଆଗମନର ପ୍ରତୀକ୍ଷାରେ ଅଛୁ, ଆମେ ଆମ ସମସ୍ତଙ୍କ ଜୀବନରେ ଏଇ ଗୋଟେ ଘଟଣା ଘଟିବାକୁ ଯାଉଅଛି, ଯାହାକି ରେପଚର ବା ଉପରକୁ ଉଠେଇ ନିଆଯିବା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ଯଦି ଜୀବିତ ଥିବା, ଅର୍ଥାତ୍ ଏଇ ଯେଉଁ ପରମେଶ୍ୱର ଆପଣା ଲୋକମାନଙ୍କୁ ଉପରକୁ ଉଠେଇ ନେଇଯିବାର ସମୟ ପର୍ଯ୍ୟନ୍ତ ବା ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ଆମେ ବଞ୍ଚିଥିବା, ତାହେଲେ ଆଉ ଆମମାନଙ୍କ ପାଇଁ ଏ ବାକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ବା ଆମେ ରେପଚର ପର୍ଯ୍ୟନ୍ତ ଆମେ ବଞ୍ଚି ନଥିବା, ଧରନ୍ତୁ ଆମେ ତା ପୂର୍ବରୁ ମରିଯାଇଥିବା, ଶାରୀରିକ ଭାବରେ ମରିଯାଇଥିବା, ତାହେଲେ ମଧ୍ୟ ଆମ ପାଇଁ ଏ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥି ନିମନ୍ତେ ଆସୁ, ଆମର ସେଇ ପଠିତ ଅଂଶ ଦେଇ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା। ତ ଆମର ଆଲୋଚନାର ପ୍ରଥମ ବିନ୍ଦୁ ଯେ ରେପଚର ନିମନ୍ତେ ପ୍ରଭୁଙ୍କର ମନୋନୟନ, ଅର୍ଥାତ୍ ଏଇ ଧରାପୃଷ୍ଠରେ ବର୍ତ୍ତମାନ ଯେଉଁ ଯେତେ ଲୋକ ଅଛନ୍ତି ପୃଥିବୀରେ, ମାନେ କୁହାଯାଏ ଯେ ପ୍ରାୟ 900 କୋଟି ଲୋକ ବର୍ତ୍ତମାନ ସୁଦ୍ଧା ପୃଥିବୀରେ ଅଛନ୍ତି। ଆଉ ଏତିକି ଲୋକ ଯେଉଁ ପୃଥିବୀରେ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ନେବେ ନାହିଁ। ଆମେ ପ୍ରଥମରେ ମନେ ରଖିବା ଯେ ଏଇ ପୃଥିବୀର ସମସ୍ତ ଲୋକଙ୍କୁ ପ୍ରଭୁ ନେବେ ନାହିଁ, ନମ୍ବର 1। ନମ୍ବର 2, ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରୁ ସୁଦ୍ଧା ସମସ୍ତଙ୍କୁ ପ୍ରଭୁ ନେବେ ନାହିଁ। କାରଣ ବାକ୍ୟରେ ଲେଖାଯାଏ, ଅନେକ ଆହୁତ, ମାତ୍ର ଅଳ୍ପ ମନୋନୀତ। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଅନେକ ଆହୁତ ହୋଇପାରନ୍ତି, କିନ୍ତୁ ଅଳ୍ପ ମାତ୍ର ମନୋନୀତ ହୋଇଅଛନ୍ତି। ଏଥିପାଇଁ ପ୍ରଥମରେ ଆମମାନଙ୍କର ଜାଣି ରଖିବା ଆବଶ୍ୟକ ଯେ ଆମେ ସେ ରେପଚରରେ ଯିବା ପାଇଁ ବା ଈଶ୍ୱରଙ୍କ ରାଜ୍ୟର ପ୍ରଜା ହେବା ପାଇଁ ବା ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଆମେ କି ବର୍ତ୍ତମାନ ପ୍ରସ୍ତୁତ ଅଛୁ ବା ପରମେଶ୍ୱରଙ୍କର ମନୋନୟନର ତାଲିକାରେ ବା କାର୍ଯ୍ୟକ୍ରମରେ ଆମର ସ୍ଥିତି କ'ଣ, ସେ ବିଷୟରେ ପ୍ରଥମରେ ଆମେ ଜାଣିବାକୁ ଚେଷ୍ଟା କରିବା। ଆମେ ଯେତେବେଳେ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର, ତାର 1 ଅଧ୍ୟାୟ 4-5 ପଦ ଆମେ ପଠନ କରୁ, ସେଇଠି ପ୍ରେରିତ ପୌଲ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି ଯେ ଆମେମାନେ ଈଶ୍ୱରଙ୍କ ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଓ ଜଗତର ପତନ ପୂର୍ବରୁ ଆମେମାନେ ନିରୂପିତ ହୋଇଅଛୁ ବୋଲି ପ୍ରେରିତ ପୌଲ କହୁଛନ୍ତି। ଅର୍ଥାତ୍ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେ ଭରସା ଦେଇକିରି, ସେମାନଙ୍କର ମନରେ ବିଶ୍ୱାସ ଜନ୍ମାଇ କରି କହୁଛନ୍ତି ଯେ ଆମେମାନେ ଜଗତର ପତନ ପୂର୍ବରୁ ଈଶ୍ୱର ଆପଣା ସ୍ୱଚ୍ଛନ୍ଦ ଇଚ୍ଛାରେ ଆମମାନଙ୍କୁ ନିରୂପଣ କରିଛନ୍ତି। କ'ଣ ପାଇଁ ନିରୂପଣ କରିଛନ୍ତି ନା ତାଙ୍କ ରାଜ୍ୟର ପ୍ରଜା ହେବା ନିମନ୍ତେ, ତାଙ୍କର ସନ୍ତାନ ହେବାର ଅଧିକାର ଆମକୁ ଦେବା ପାଇଁ ସେ ଜଗତର ପତନ ପୂର୍ବରୁ ନିରୂପଣ କରିଛନ୍ତି, ପ୍ରସ୍ତୁତ କରିଛନ୍ତି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବାକ୍ୟ ଆମେ ପଠନ କଲାବେଳକୁ ଯେତିକି ମାନେ ହୃଦୟରେ ଗୋଟେ ସ୍ପନ୍ଦନ ଜାତ ହୁଏ, ସେତିକି ମଧ୍ୟ ମନରେ ଅନେକ ପ୍ରଶ୍ନ, ଆଶଙ୍କା ଜାତ ହେବା ସ୍ୱାଭାବିକ। କାରଣ ଆମେ ଖ୍ରୀଷ୍ଟିଆନ ତ ହୋଇଛୁ, କିନ୍ତୁ ଆମେ ଜାଣି ରଖିବା ଆବଶ୍ୟକ ଯେ ମୋର ନାମ କି ପ୍ରକୃତରେ, ମାନେ ବା ମୋତେ କି ପରମେଶ୍ୱର ପ୍ରକୃତରେ ଜଗତର ପତନ ପୂର୍ବରୁ ନିରୂପଣ କରିଛନ୍ତି ତାଙ୍କର ସେ ଅନନ୍ତ ରାଜ୍ୟର ପ୍ରଜା ହେବା ପାଇଁ, ତାଙ୍କର ସନ୍ତାନ ହେବା ପାଇଁ ବୋଲି ଆମେ ନିଜକୁ ପ୍ରଶ୍ନ କରିବା ବହୁତ ଜରୁରୀ ବିଷୟ ଏଇଠି ଆମେ ଦେଖିବାକୁ ପାଉଛୁ। ପୁଣି ଯେତେବେଳେ ଆମେ ଯୋହନ ଲିଖିତ ସୁସମାଚାର, ତାର 6 ଅଧ୍ୟାୟ 37 ପଦ ଆମେ ପଠନ କରୁ, ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହୁଛନ୍ତି ଯେ ପିତା ପରମେଶ୍ୱର ଯେଉଁମାନଙ୍କୁ ମୋତେ ଦାନ କରିଅଛନ୍ତି, ସେମାନେ କେବଳ ମୋ ନିକଟକୁ ଆସିବେ। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ ଆମେ ଯୋହନ ପୁସ୍ତକ, ତାର 17 ଅଧ୍ୟାୟ 6 ପଦ ଟିକେ ଆମେ ପଢ଼ିବା, ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ମର୍ମସ୍ପର୍ଶୀ କଥା କହୁଛନ୍ତି। ଯୋହନ 17 ଅଧ୍ୟାୟ 6 ପଦରେ। ତୁମ୍ଭେ ମୋତେ ଜଗତ ମଧ୍ୟରୁ ଯେଉଁ ଲୋକମାନଙ୍କୁ ଦାନ କଲ, ମୁଁ ସେମାନଙ୍କ ନିକଟରେ ତୁମ୍ଭର ନାମ ପ୍ରକାଶ କରିଅଛି। ସେମାନେ ତୁମ୍ଭର ଥିଲେ ଓ ତୁମ୍ଭେ ସେମାନଙ୍କୁ ମୋତେ ଦାନ କଲ, ଆଉ ସେମାନେ ତୁମ୍ଭର ବାକ୍ୟ ପାଳନ କରିଅଛନ୍ତି। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରି କହୁଛନ୍ତି ଯେ ସେଇ ଲୋକମାନେ, ଯେଉଁ ଲୋକମାନେ କି ତୁମ ଠାରେ ଅଛନ୍ତି ବା ତୁମ ଠାରେ ଥିଲେ, ଆଉ ବର୍ତ୍ତମାନ ତୁମେ ଏଇ ଜଗତରୁ ସେମାନଙ୍କୁ ମୋତେ ଦାନ କଲ, ହଁ, ସେମାନଙ୍କୁ ଦାନ କଲ। ମୁଁ ସେମାନଙ୍କ ନିକଟରେ ତୁମ୍ଭର ନାମ ପ୍ରକାଶ କରିଅଛି। ସେମାନେ ତୁମ୍ଭର ଥିଲେ ଆଉ ତୁମ୍ଭେ ସେମାନଙ୍କୁ ମୋତେ ଦାନ କଲ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱରଙ୍କ ଠାରେ ଆପଣା ଦ୍ୱାଦଶ ଶିଷ୍ୟମାନଙ୍କ ସମ୍ମୁଖରେ ଏବଂ ତାଙ୍କର ଅନୁଗାମୀମାନଙ୍କ ନିକଟରେ ଏ ବାକ୍ୟ ପ୍ରକାଶ କଲେ ଯେ ଯେଉଁମାନେ ତାହାଙ୍କ ନିକଟକୁ ଯାଆନ୍ତି, ସେମାନେ ପୂର୍ବରୁ ନିରୂପିତ ହୋଇଥିବା ଲୋକମାନେ, ଅର୍ଥାତ୍ ପରମେଶ୍ୱରଙ୍କର ଦ୍ୱାରା ଜଗତର ପତନ ପୂର୍ବରୁ ସେମାନଙ୍କୁ ନିରୂପଣ କରାଯାଇଥିବା ବ୍ୟକ୍ତିମାନେ କେବଳ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିପାରିବେ, ତାହାଙ୍କର ଅନୁଗ୍ରହ ପ୍ରାପ୍ତ ହୋଇପାରିବେ, ତାଙ୍କର ଦୟା ପ୍ରାପ୍ତ ହୋଇପାରିବେ ଏବଂ ତାଙ୍କର ବଳିଦାନର ପ୍ରାୟଶ୍ଚିତ ରକ୍ତ ଦ୍ୱାରା ସେମାନେ ପାପରୁ ମୋଚନ ହୋଇପାରିବେ, ସେମାନଙ୍କ ପାପ କ୍ଷମା ହୋଇପାରିବ, ଧାର୍ମିକ ହୋଇପାରିବେ, ଈଶ୍ୱରଙ୍କ ରାଜ୍ୟର ପ୍ରଜା ହୋଇପାରିବେ। ସେଇ କଥା ଏଠି ଆମେ ଦେଖିବାକୁ ପାଉ। ପୁଣି ଯେତେବେଳେ ଆମେ ପ୍ରଥମ ପିତର ତାର 1 ଅଧ୍ୟାୟ 18 19 ପଦ ଆମେ ପଢ଼ୁ, ସେଠି ପ୍ରେରିତ ପିତର କହୁଛନ୍ତି ଯେ ଆଉ ଆମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ କିଣା ଯାଇଅଛୁ। ପ୍ରେରିତ ପିତର କହୁଛନ୍ତି, ଆମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ମେଷ ଶାବକଙ୍କର ପବିତ୍ର ରକ୍ତରେ, ଅର୍ଥାତ୍ ବହୁମୂଲ୍ୟ ରକ୍ତରେ ଆମେ କିଣା ଯାଇଛୁ। ଜଗତର ବହୁମୂଲ୍ୟ ସୁନା, ରୂପା, ହୀରା, ମୋତି, ମାଣିକ୍ୟ କିମ୍ବା କୌଣସି ମାନେ ଅପାର ସମ୍ପତ୍ତି ଦ୍ୱାରା ଆମେ କ୍ରୟ କରାଯାଇନାହୁଁ, ମାତ୍ର ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ପବିତ୍ର ରକ୍ତରେ କିଣାଯାଇଛୁ ବୋଲି ପ୍ରେରିତ ପିତର ଘୋଷଣା କରି କହୁଛନ୍ତି। ପୁଣି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 20 ପଦରେ ମଧ୍ୟ ପ୍ରେରିତ ପଲ ସେ କଥା କହୁଥିବାର ଆମେ ଦେଖିବାକୁ ପାଉଛୁ। ତାପରେ ପଞ୍ଚମରେ ଆମେ ଦେଖିବାକୁ ପାଉଛୁ, ଚତୁର୍ଥରେ ଆମେ ଦେଖିବାକୁ ପାଉଛୁ, ଆଉ ଯେତେବେଳେ ଆମେ ଯୋହନ ତାର 14 ଅଧ୍ୟାୟ 2 ଆଉ 3 ପଦ ଆମେ ପଠନ କରୁ, ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦ୍ୱାଦଶ ଶିଷ୍ୟଙ୍କୁ, ପୁଣି ତାଙ୍କର ଅନୁଗାମୀମାନଙ୍କୁ, ପୁଣି ଆଜି ଆମମାନଙ୍କୁ ସେ ପ୍ରତିଜ୍ଞା ଦେଇ କହିଛନ୍ତି ଯେ ସେ ପୁନର୍ବାର ଆସିବେ ଆଉ ଆମମାନଙ୍କୁ ସେ ନେଇଯିବେ। ଏହା ଏକ ରେପଚର ସମ୍ବନ୍ଧୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଜ୍ଞାର ବିଷୟ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଆମମାନଙ୍କୁ ସେ ରେପଚରରେ ନେଇଯିବେ, ଶୂନ୍ୟ ମଣ୍ଡଳକୁ ଆମକୁ ନେଇଯିବେ। ସେହି କଥା ଏଠି ଯୋହନ ତାର 14 ଅଧ୍ୟାୟ 2 3 ପଦରେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ ଆମ ସହିତ ପ୍ରଭୁ ପରମେଶ୍ୱରଙ୍କର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କ ବା ଯୋଗସୂତ୍ର ସମ୍ପର୍କରେ, ଯାହାକି ମାନେ ଜଗତର ପତନ ପୂର୍ବରୁ ସ୍ଥାପିତ ହୋଇଥିବାର ଗୋଟେ ବିଷୟ ଆମେ ଦେଖିବାକୁ ପାଉଛୁ। ମାତ୍ର ଆଉ ଏଠି ଚତୁର୍ଥରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପ୍ରତିଜ୍ଞା କରିଥିବାର କଥା। କ'ଣ ପ୍ରତିଜ୍ଞା ନା, ମୁଁ ତୁମମାନଙ୍କୁ ପୁନର୍ବାର ଆସିକି ନେଇଯିବି। ଅର୍ଥାତ୍ ପ୍ରଭୁ ଆମମାନଙ୍କୁ ଅତି ଶୀଘ୍ର ଏ ଜଗତରୁ ନେଇଯିବେ, ସେଇ କଥା ଏଇଠି ପ୍ରତିଜ୍ଞା କରୁଥିବାର ଆମେ ଦେଖିବାକୁ ପାଉଛୁ। ପଞ୍ଚମରେ ଯେତେବେଳେ ଆମେ ପ୍ରକାଶିତ ତାର 3 ଅଧ୍ୟାୟ 10 ପଦ ଆମେ ପଠନ କରୁ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି ଯେ ଆଉ ସେଠି କ'ଣ ଲେଖାଯାଏ? ପ୍ରକାଶିତ ତାର 3 ଅଧ୍ୟାୟ 10 ପଦ ଲେଖାଯାଏ, ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବାକ୍ୟ ଦ୍ୱାରା ଆମେ କ'ଣ ମାନେ ସନ୍ଦେଶ ପାଉଛୁ ବା ଆମେ ପରାମର୍ଶ ପାଉଛୁ ନା, ଆମେମାନେ ଯେହେତୁ ଜଗତର ପତନ ପୂର୍ବରୁ ଆମକୁ ପରମେଶ୍ୱର ନିରୂପଣ କରିଛନ୍ତି, ଆହ୍ୱାନ କରିଛନ୍ତି ଏବଂ ମନୋନୀତ କରିଛନ୍ତି, ଏଥିପାଇଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ପ୍ରତିଜ୍ଞା କରି କହୁଛନ୍ତି ଯେ ଏଇ ଜଗତ ଉପରେ ଯେଉଁ କ୍ଲେଶ କାଳ ଆସିବ, 7 ବର୍ଷ ପର୍ଯ୍ୟନ୍ତ କ୍ଲେଶ କାଳ ଆସିବ, ତା ପୂର୍ବରୁ ଆମେ ତୁମକୁ ନେଇଯିବୁ, କାରଣ ତୁମେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। କାହାକୁ କହୁଛନ୍ତି? ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏକଥା କହୁଛନ୍ତି। ଅର୍ଥାତ୍ ଏଇଠି କେବଳ ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କୁହାଯାଉ ନାହିଁ। ଆମେମାନେ ଯଦି ସେ ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ପରି ପ୍ରଭୁଙ୍କର ଧୈର୍ଯ୍ୟର ବାକ୍ୟ ରକ୍ଷା କରିବା ଆଉ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ଆଗମନର ପ୍ରତୀକ୍ଷାର ଜୀବନ କାଟିବା, ତାହେଲେ ଆମକୁ ପ୍ରଭୁ କ'ଣ କରିବେ? ଆମକୁ ରେପଚରରେ ନେଇଯିବେ। ଏଇ ଜଗତ ଉପରକୁ ଯେଉଁ ଭୟଙ୍କର ଯେଉଁ କ୍ଲେଶ କାଳ 7 ବର୍ଷ ପର୍ଯ୍ୟନ୍ତ ଆସିବ, ତା ପୂର୍ବରୁ ପ୍ରଭୁ ଆମକୁ ଉଠେଇକି ନେଇଯିବେ। ସେଇ କଥା ଏଇଠି ପ୍ରତିଜ୍ଞା କରୁଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ଷଷ୍ଠରେ ଆମେ ଦେଖିବାକୁ ପାଉଛୁ, ଯାହାକି ଆମେ ପଠନ କଲେ, ପ୍ରଥମ ତେସଲନିକି ତାର 4 ଅଧ୍ୟାୟ 16 17 ପଦରେ ଲେଖାଯାଏ, "ଆମ୍ଭେମାନେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ ଆଉ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।" ଏଇଟା ପ୍ରେରିତ ପଲ ତେସଲନିକ ମଣ୍ଡଳୀର ବିଶ୍ୱାସୀମାନଙ୍କର ମନରେ ବିଶ୍ୱାସ ଏବଂ ଭରସା ଜନ୍ମାଇ କହୁଛନ୍ତି ଯେ ଆମ୍ଭେମାନେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ, ରେପଚରରେ ଆମେ ଚାଲିଯିବୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ରେପଚରରେ ଚାଲିଯିବାର ଅଛି। ତେବେ ଯାଇ ଏଇ ପୃଥିବୀ ଉପରେ ଯେଉଁ 7 ବର୍ଷର ମହାକ୍ଲେଶର ସମୟ ଆସିବ, ସେଥିରେ ଆମେ ରକ୍ଷା ପାଇବା, ଉଦ୍ଧାର ପାଇବା। କାରଣ ପ୍ରଭୁ ଏଥିପାଇଁ ଆମମାନଙ୍କୁ ଜଗତର ପତନ ପୂର୍ବରୁ ନିରୂପଣ କରିଛନ୍ତି, ଆହ୍ୱାନ କରିଛନ୍ତି ଏବଂ ସ୍ଥାପନ କରିଛନ୍ତି। ଏଥିପାଇଁ ଏଥିପ୍ରତି ଆମେ ମନୋଯୋଗୀ ହେବା ନିତାନ୍ତ ଆବଶ୍ୟକ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଆଲୋଚନାର ଦ୍ୱିତୀୟ ବିନ୍ଦୁକୁ ଆମେ ଯିବା ଯେ ଏ ଯେଉଁ ରେପଚର ଆଉ ରେଜରେକ୍ସନ୍, ଅର୍ଥାତ୍ ରେପଚର ଅର୍ଥାତ୍ ମାନେ ଉପରକୁ ଉଠିଯିବା ବା ଉପରକୁ ଉଠାଇ ନିଆଯିବା, ପୁଣି ରେଜରେକ୍ସନ୍ ଅର୍ଥାତ୍ ପୁନରୁତ୍ଥାନ। ଏଇ ଯେଉଁ ଘଟଣା ଆମେ ବାଇବଲରେ ଦେଖିବାକୁ ପାଉ, ସେ ବିଷୟରେ ଆମେ ଗୋଟେ ଦୁଇଟା ଆମେ ଆଲୋଚନା କରିବା। ଅର୍ଥାତ୍ ଏଇ ଯେଉଁ ରେପଚର ବା ଉର୍ଦ୍ଧ୍ୱଗମନ ଆଉ ରେଜରେକ୍ସନ୍ ବା ପୁନରୁତ୍ଥାନ ସମ୍ପର୍କରେ ବାଇବଲରେ କେଉଁ କେଉଁ ଲୋକମାନଙ୍କ ଜୀବନରେ, କେଉଁମାନଙ୍କ ଜୀବନରେ ଘଟିଛି, ସେ ବିଷୟରେ ଗୋଟେ ଦୁଇଟା ଆମେ ଦେଖିବା। ଯେତେବେଳେ ଆମେ ଆଦି ପୁସ୍ତକ ତାର 5 ଅଧ୍ୟାୟ 24 ପଦ, ପୁଣି ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 11 ପଦ ଆମେ ପଠନ କରୁ, ସେଇଠି ପ୍ରଥମରେ ହନୋକଙ୍କର ମାନେ ଉର୍ଦ୍ଧ୍ୱଗମନ, ଜୀବିତ ଅବସ୍ଥାରେ ଉର୍ଦ୍ଧ୍ୱଗମନ ହୋଇଥିବା କଥା, ପୁଣି ଦ୍ୱିତୀୟରେ ଏଲିୟଙ୍କର ଉର୍ଦ୍ଧ୍ୱଗମନ ହୋଇଥିବା କଥା, ଯାହାକି ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 11 ପଦରେ ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ଆଉ ତାପରେ ଆମେ ଯେତେବେଳେ ମାଥ୍ୟୁ ଲିଖିତ ସୁସମାଚାର ତାର 27 ଅଧ୍ୟାୟ 52 53 ଆମେ ପଠନ କରୁ, ସେଇଠି ଆଉ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମୃତ୍ୟୁରୁ ପୁନରୁତ୍ଥିତ ହେବା ପରେ ପରେ କେତେକ ସାଧୁ ଲୋକମାନଙ୍କର କବର ଉନ୍ମୁକ୍ତ ହେଲା ଆଉ ସେମାନେ ଆଉ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ପୁଣ୍ୟ ନଗରରେ ପ୍ରବେଶ କଲେ ବୋଲି ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉଛୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପୁଣି ଯେତେବେଳେ ଆମେ ପ୍ରକାଶିତ ତାର 11 ଅଧ୍ୟାୟ 12 ପଦ ଆମେ ପଠନ କରୁ, ସେଠି ଆଉ ଏଇ ଯେଉଁ ମାନେ ଏଇ ପୃଥିବୀରେ ଯେଉଁ 7 ବର୍ଷ ମହାକ୍ଲେଶର ସମୟ ଘାଟିବ, 7 ବର୍ଷ ମହାକ୍ଲେଶ କାଳର ଦ୍ୱିତୀୟାର୍ଦ୍ଧ ମହାକ୍ଲେଶ ସମୟରେ ଯେଉଁ ଦୁଇ ଜଣ ସାକ୍ଷୀ, ପରମେଶ୍ୱରଙ୍କର ଦୁଇ ଜଣ ସାକ୍ଷୀ ଯେଉଁ ଏଇ ପୃଥିବୀକୁ ଆସିବେ ଏବଂ ଭାବବାଣୀ, ଭବିଷ୍ୟତ ବାକ୍ୟ ସେମାନେ ପ୍ରଚାର କରିବେ, ଭବିଷ୍ୟତ ବାଣୀ ସେମାନେ ପ୍ରଚାର କରିବେ। ତାପରେ ପ୍ରଚାର ହେଲା ପରେ ଆଣ୍ଟି ଖ୍ରାଇଷ୍ଟ ଦ୍ୱାରା ସେମାନଙ୍କୁ ବଦ୍ଧ କରାଯିବ। ତାପରେ ସେମାନଙ୍କର ମୃତ୍ୟୁର 3.5 ବର୍ଷରେ ମୃତ୍ୟୁରୁ ସେମାନେ ପୁନରୁତ୍ଥିତ ହେବେ। ପୁଣି ପୁନରୁତ୍ଥିତ ହେଲା ପରେ ଆଉ ସ୍ୱର୍ଗରୁ ଆଉ ଗୋଟେ ବାଣୀ ଆଇବ ଯେ ଏଠାକୁ ଉଠି ଆସ। ସେମାନେ ଏଇ କଥା ଶୁଣି ସେମାନଙ୍କର ମୃତ୍ୟୁ ଶରୀର ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିଥିବା କଥା ପ୍ରକାଶିତ 11 ଅଧ୍ୟାୟ 12 ପଦରେ ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଏହା ପ୍ରଥମରେ, ଦ୍ୱିତୀୟରେ, ତୃତୀୟରେ ଆମେ ଦେଖିଲେ ଯେ ସଫଳ ହୋଇଥିବା, ବିଶେଷ କରି ମାନେ ହନୁକଙ୍କର ଏବଂ ଆଉ ଏଲିୟଙ୍କର ର୍ୟାପଚର, ସେଟା ମାନେ ଗତ ହେଇଯାଇଛି, ଅତୀତରେ ଚାଲି ଯାଇଛି। ପୁଣି ଆଉ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସମୟରେ ଯେଉଁ ସାଧୁ ଲୋକମାନେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ପୁଣ୍ୟ ନଗରରେ ପ୍ରବେଶ କଲେ ବୋଲି ଆମେ ମାଥ୍ୟୁ ପୁସ୍ତକରେ ଦେଖିଲେ, ସେଇଟା ମଧ୍ୟ ଅତୀତ ହୋଇଥିବା କଥା। ମାତ୍ର ପ୍ରକାଶିତ 11 ଅଧ୍ୟାୟ 12 ପଦରେ ଯେଉଁ ଲେଖା ଅଛି, ସେଇଟା ଭବିଷ୍ୟତରେ ଘଟିବାକୁ ଥିବା ବିଷୟ। ଭବିଷ୍ୟତରେ ସେଇଟା ଘଟିବ, ବର୍ତ୍ତମାନ ସେଇଟା ଘଟି ନାହିଁ। ଯାହାକି ଆଣ୍ଟିଖ୍ରାଇଷ୍ଟର 7 ବର୍ଷର କ୍ଳାସ କାଳ ମଧ୍ୟରୁ ଦ୍ୱିତୀୟ 3.5 ବର୍ଷ କାଳ ମଧ୍ୟରେ ଏହି ଘଟଣା ଘଟିବ, ସେଇ କଥା ଆମେ ଦେଖିବାକୁ ପାଉଛୁ। ତ ବର୍ତ୍ତମାନ ଆମମାନଙ୍କ ନିମନ୍ତେ, ଆମେମାନେ ଯେଉଁ ବର୍ତ୍ତମାନ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଅଛୁ, ପ୍ରଭୁଙ୍କର ଆଗମନର ନିମନ୍ତେ ଆମେ ପ୍ରତୀକ୍ଷାର ଜୀବନ କାଟୁଛୁ, ସେହିପରି ଲୋକମାନେ ଯେ ଆମେମାନେ, ଆମମାନଙ୍କ ପାଇଁ ଏହି ପ୍ରଥମ ତେସଲନିକି ତାର 4 ଅଧ୍ୟାୟ 16 17 ପଦରେ ଆମେ ଦେଖିବାକୁ ପାଉଛୁ। ସେଥିରେ ମୁଖ୍ୟାଂଶ ବିଷୟ ଗୁଡ଼ିକ ଯଦି ଆମେ ଦେଖିବା, ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ଉଠିବେ, ପ୍ରଥମ କଥା। ଦ୍ୱିତୀୟରେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ଜୀବିତ ଅବସ୍ଥାରେ ଥିବେ, ସେମାନେ ରୂପାନ୍ତରିତ ହେବେ। ଆଉ ଉଭୟ ଦଳର ଲୋକମାନେ ମିଳିମିଶି ସେମାନେ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ଇଏ ହେଉଛି ମାନେ ମୁଖ୍ୟ ଏବଂ ସାରାଂଶ ବିଷୟ, ଯାହାକି ପ୍ରଥମ ତେସଲନିକି 4 ଅଧ୍ୟାୟ 16 17ର ପଦରେ ଥିବା ସାରାଂଶ ବିଷୟ। ଆଉ ଏଇ ଯେଉଁ ଲେଖାଯାଏ ଯେ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏହାକୁ ଆମେ କେମିତି ଜାଣିବା? ଖ୍ରୀଷ୍ଟଙ୍କ ଠାରେ ରହିବାର ଅର୍ଥ କ'ଣ? ଯେତେବେଳେ ଆମେ ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 4 5 ପଦ ଆମେ ପଠନ କରୁ, ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଗୁରୁତ୍ୱର ସହିତ ଏବଂ ଅତି ଜରୁରୀ ଭାବରେ କହୁଛନ୍ତି ଯେ ଶାଖା ଯେପରି ଦ୍ରାକ୍ଷା ଲତାରେ ରହିବା ଦ୍ୱାରା ସେଥିରେ ପ୍ରଚୁର ଫଳ ଫଳିପାରେ, ଠିକ୍ ସେହିପରି ତୁମେମାନେ ଯେବେ ମୋ ସହିତ ରହିବ, ମୋ ଠାରେ ଲାଗି ରହିବ, ତାହେଲେ ତୁମେମାନେ ପ୍ରଚୁର ଫଳ ଫଳି ପାରିବ। କାରଣ ତୁମେ ମୋ ବିନା ତୁମେ କିଛି କରିପାରିବ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି ଉଲ୍ଲେଖ କରୁଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ଆଲୋଚନାର ତୃତୀୟ ବିନ୍ଦୁକୁ ଆମେ ଯିବା, ଯାହାକି ଏଥି ନିମନ୍ତେ ସର୍ତ୍ତ ବା ଯୋଗ୍ୟତା କ'ଣ? ଏଥି ନିମନ୍ତେ ମାନେ ଆଉ ର୍ୟାପଚରରେ ଚାଲିଯିବା ପାଇଁ, ଉର୍ଦ୍ଧ୍ୱକୁ ପୁନରୁତ୍ଥିତ ହେବା ପାଇଁ, ଉଠାଇ ନିଆଯିବା ପାଇଁ ସର୍ତ୍ତ କ'ଣ ବା ଯୋଗ୍ୟତା କ'ଣ, ସେ ବିଷୟରେ ଆମେ ପଦେ ଦ୍ୱିପଦେ ଦେଖିବା। ପ୍ରଥମରେ ଆମେ ଯେତେବେଳେ ପ୍ରକାଶିତ ତାର 3 ଅଧ୍ୟାୟ 5 ପଦ ଆମେ ପଠନ କରୁ, ସେଠି ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବ, ପୁଣି ଶୁକ୍ଳ ବସ୍ତ୍ର ପରିହିତ ହୋଇଥିବ। ପ୍ରଭୁଙ୍କର ଆଗମନ ସମୟ ବା ରେପଚର ସମୟରେ, ରେପଚର ମୁହୂର୍ତ୍ତରେ ଯାହାଙ୍କର ଜୀବନରେ ଏହା ଦେଖାଯାଇଥିବ, କ'ଣ? ତାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବ, ପୁଣି ସେ ଶୁକ୍ଳ ବସ୍ତ୍ର ଦ୍ୱାରା ପରିହିତ ହୋଇଥିବ। ଅର୍ଥାତ୍ ସେ ଧର୍ମ ଜୀବନ ଯାପନ କରିଥିବ, ପବିତ୍ର ଜୀବନ ଯାପନ କରିଥିବ, ସିଦ୍ଧ ଜୀବନ ଯାପନ କରୁଥିବ, ପ୍ରଭୁଙ୍କର ଆଗମନ ପାଇଁ ସମ୍ପୂର୍ଣ୍ଣ ପ୍ରତୀକ୍ଷାର ଜୀବନ କାଟିବ, ଭୟ ଭକ୍ତିର ସହିତ ଜୀବନ ଯାପନ କରିବ, ତେବେ ସେ ଯାଇପାରିବ। ଏ ହେଉଛି ମାନେ ଆଉ ରେପଚରରେ ଚାଲିଯିବା ନିମନ୍ତେ ପ୍ରଥମ ସର୍ତ୍ତ ବା ଯୋଗ୍ୟତା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାପରେ ଦ୍ୱିତୀୟରେ ଆମେ ଯେତେବେଳେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ମାଥ୍ୟୁ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 24 ପଦ ଲେଖାଯାଏ, ଯେ ଆପଣା କ୍ରୁଶ ଘେନି ଖ୍ରୀଷ୍ଟଙ୍କୁ ଅନୁଗମନ କରୁଥିବ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ପ୍ରଭୁଙ୍କୁ ଅନୁଗମନ କରିବା ବୋଲି କହିଲେ ସମସ୍ତେ କହିବେ, ହଁ, ମୁଁ ପ୍ରଭୁଙ୍କୁ ଅନୁଗମନ କରୁଛି। କାହିଁକି, କେମିତି? ନା ମୁଁ ଚର୍ଚ୍ଚକୁ ଯାଉଛି, ମୁଁ ସଭା ସମିତିକୁ ଯାଉଛି, ପ୍ରାର୍ଥନା ମିଟିଂକୁ ମୁଁ ଯାଉଛି, ରିଭାଇଭଲ ମିଟିଂକୁ ମୁଁ ଯାଉଛି, ଦାନ ଦକ୍ଷିଣା ମୁଁ ଦେଉଛି, ଏଇଥିପାଇଁ ମୁଁ ପ୍ରଭୁଙ୍କର ଅନୁଗାମୀ, ଏଥିପାଇଁ ମୁଁ ସ୍ୱର୍ଗକୁ ଯାଇପାରିବି। କିନ୍ତୁ ପ୍ରଭୁଙ୍କର ଅନୁଗମନ କରିବା ସହିତ ଆଉ ଗୋଟେ ପଦ ମାନେ ଯୋଡ଼ି କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଆପଣା କ୍ରୁଶ ଘେନି। ଅନ୍ୟର କ୍ରୁଶ ନାହିଁ, ଆପଣାର କ୍ରୁଶ ଘେନି ଖ୍ରୀଷ୍ଟଙ୍କୁ ଆମେ ଅନୁଗମନ କରିବାର ଅଛି। ଆପଣା କ୍ରୁଶ ଘେନିର ଅର୍ଥ କ'ଣ? ଏର ଅନେକ ବିଷୟ ରହିଛି ପ୍ରଭୁଙ୍କ ପ୍ରିୟ ଲୋକମାନେ। ଅର୍ଥାତ୍ ସେଥିମଧ୍ୟରୁ ଆଉ ଗୋଟେ ଦୁଇଟା କଥା ମୁଁ କହିବି ଯେ କି ନିଜକୁ ଅସ୍ୱୀକାର କରିବ, ନିଜର ମାନେ ସେ ନିଜର ଜୀବନକୁ ସେ ଅସ୍ୱୀକାର କରିବ ମୃତ୍ୟୁ ନିମନ୍ତେ। ଅର୍ଥାତ୍ ପ୍ରଭୁଙ୍କର ରାଜ୍ୟ ଧାର୍ମିକତା, ଈଶ୍ୱରଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ଯେ ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବ, ସମର୍ପିତ ଜୀବନ ଯାପନ କରିବ, ପ୍ରଭୁଙ୍କୁ ଭୟ କରି ଏବଂ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇକରି ଜୀବନ ଯାପନ କରିବ, ସେହିପରି ଲୋକ। ଅର୍ଥାତ୍ ଜଗତରେ ଆଜି ଅନେକ କ୍ଲେଶ ରହିଛି, ଅନେକ ସଙ୍କଟ ରହିଛି, ଅନେକ ପରୀକ୍ଷା ରହିଛି। ପ୍ରଭୁଙ୍କ ଲୋକମାନଙ୍କ ପାଇଁ ବିଶେଷ କରି ବର୍ତ୍ତମାନ ଭୟଙ୍କର ତାଡ଼ନାର ଦିନ ଆସୁଛି। ଯଦି ଆମ ସମ୍ମୁଖରେ ଆମର ବ୍ୟକ୍ତିଗତ ଜୀବନରେ ସେ ପ୍ରକାର ପରିସ୍ଥିତି ଆସେ, ପ୍ରକୃତରେ କି ଆମେ ପ୍ରଭୁଙ୍କର ନିମନ୍ତେ ଆମେ ପରିଚୟ ଦେଇପାରିବା? ପ୍ରଭୁଙ୍କ ନିମନ୍ତେ ଆମେ ଜୀବନଯାପନ କରିବା ଏବଂ ସାକ୍ଷ୍ୟମୟ ଜୀବନ କାଟିବା, ଇଏ ହେଉଛି ଆମ ପାଇଁ ସବୁଠାରୁ ଆହ୍ୱାନପୂର୍ଣ୍ଣ ବିଷୟ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥିପାଇଁ ସେ ବିଷୟରେ ଆମେ ନିତାନ୍ତ ଚେତନା ଗ୍ରହଣ କରିବା ଆବଶ୍ୟକ। ତୃତୀୟରେ ଆମେ ଦେଖିବାକୁ ପାଉଛୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଲୂକ ଲିଖିତ ସୁସମାଚାର ତାର 13ର 24ରେ ଲେଖାଯାଏ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରୁଥିବା ଜଣେ ବ୍ୟକ୍ତି ସଦୃଶ୍ୟ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରାଣପଣ କରିବାର ଅଛି। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ପ୍ରାଣପଣ କରିବାର ଅଛି। ତଳକୁ ଲେଖାଯାଏ, କାରଣ ଅନେକ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ ବୋଲି ଲେଖାଯାଏ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବାକ୍ୟ ଗୁଡ଼ିକ ଆମେ ଶୁଣିଲେ ମନରେ କେତେ ଭୟ, ମନରେ କେତେ ଆଶଙ୍କା, ମନରେ ଗୋଟେ କେତେ ପ୍ରଭୁ ଆମକୁ ଦୟା କରନ୍ତୁ ଯେ ଆମର ଜୀବନରେ ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସୁଦ୍ଧା ଯେପରି ଆମେ ପ୍ରଭୁଙ୍କ ପାଇଁ ଠିଆ ହେଇପାରିବା ଏବଂ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ରେପଚରରେ ଯାଇପାରିବା, ଏଥିପାଇଁ ଆମେ ମନୋଯୋଗୀ ହେଉ। ତାପରେ ଚତୁର୍ଥରେ ଆମେ ଦେଖିବାକୁ ପାଉଛୁ, ଆଉ ଯେତେବେଳେ ଆମେ ଜାକୁବ ତାର 5 ଅଧ୍ୟାୟ 7 ପଦ ଆମେ ପଠନ କରୁ, ସେଠି ଲେଖାଯାଏ ଯେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ। ପୁଣି ପ୍ରକାଶିତ 2 ଅଧ୍ୟାୟ 10 ପଦରେ ଆମେ ଦେଖିବାକୁ ପାଉଛୁ ମୃତ୍ୟୁ ପର୍ଯ୍ୟନ୍ତ। ଏଇ ଦୁଇଟା ସମୟ, ଦୁଇଟା ବିଷୟ ମଧ୍ୟରୁ ଯେକୌଣସି ବିଷୟ ଆମ ଜୀବନରେ ପ୍ରଥମରେ ଆସିବ, ସେହି ପର୍ଯ୍ୟନ୍ତ। ଅର୍ଥାତ୍ ଏକରେ ହେଲେ ଆମର ମୃତ୍ୟୁ ପର୍ଯ୍ୟନ୍ତ। ଧରନ୍ତୁ ପ୍ରଭୁଙ୍କର ଆଗମନ ବିଳମ୍ବ ହେଇଯିବ ଆଉ ପ୍ରଭୁଙ୍କର ଆଗମନ ପୂର୍ବରୁ ଆମେ ମରିଯାଇଥିବା, ଆମର ଶରୀର ମୃତ୍ୟୁବରଣ କରିବ, ସେହି ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିବାକୁ ହେବ। ଜଗତରେ ଅନେକ ମାନେ ଆଉ ଦୁଃଖ ଅଛି, ଜଗତରେ ଅନେକ ନିନ୍ଦା ଅଛି, ଜଗତରେ ଅନେକ ପରୀକ୍ଷା ଅଛି, ଜଗତରେ ଅନେକ ପରିହାସ ଅଛି, ତାଚ୍ଛଲ୍ୟ ଏବଂ ନିନ୍ଦା ଏବଂ ଆଉ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରୁଛୁ। କିନ୍ତୁ ଆମେ ପ୍ରଭୁଙ୍କ ନାମରେ ଆମେ ମାନେ ପ୍ରଭୁଙ୍କ ନାମ ଧାରଣ କରି ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ ଧୈର୍ଯ୍ୟର ସହିତ ଯଦି ଆମେ ଜୀବନଯାପନ କରି ମୃତ୍ୟୁ ଭୋଗ କରିବା, ତାହେଲେ ଆମେ ରେପଚରରେ, ପୁନରୁତ୍ଥାନ ହେଲା ପରେ ଆମେ ରେପଚରରେ ଚାଲିଯିବା। ଧରନ୍ତୁ ଆମେ ଆଉ ମରିଯାଇନଥିବା, ପ୍ରଭୁଙ୍କର ଆଗମନ ଧରନ୍ତୁ ଏଇ ମୁହୂର୍ତ୍ତରେ ହେଇଯିବ, ତାହେଲେ ଏଇ ପର୍ଯ୍ୟନ୍ତ ଯଦି ଆମେ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ଆଗମନ ପାଇଁ ପ୍ରତୀକ୍ଷାର ଜୀବନ କାଟୁଛୁ, ତାହେଲେ ଆମ ପାଇଁ ଉପକାର, ଆମ ପାଇଁ ମଙ୍ଗଳ, ଆମ ପାଇଁ ରେପଚରର ମହତ୍ଵ ଏବଂ ତାର ଗୁରୁତ୍ୱ ଆମ ପାଇଁ ବହୁତ ଆଶୀର୍ବାଦ ଏବଂ ଆଉ ପୁରସ୍କାରର ବିଷୟ ହେବ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତାପରେ ପଞ୍ଚମରେ ଆମେ ଦେଖିବା ଯେ ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଆତ୍ମସନ୍ତୋଷର ଜୀବନ ନାହିଁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ଲୋକମାନେ କହନ୍ତି, ଆମେ ସବୁ ଆମର ବିଶ୍ୱାସ ଜୀବନ ଠିକ୍ ଚାଲିଛି, ଆମର ପ୍ରାର୍ଥନା ଜୀବନ ଠିକ୍ ଚାଲିଛି, ଆମର ସେବା ଜୀବନ ଠିକ୍ ଚାଲିଛି, ମୁଁ ଚର୍ଚ୍ଚକୁ ନିୟମିତ ଭାବରେ ଯାଉଛି, ସଭା ସମିତିକୁ ମୁଁ ଯାଉଛି ଏବଂ ପ୍ରାର୍ଥନା ମିଟିଂକୁ ମୁଁ ଯାଉଛି ଏବଂ ଆଉ ଉଦ୍ଦୀପନା ସଭାକୁ ମୁଁ ଯାଉଛି ଏବଂ ମୁଁ ଦଶମାଂଶ ଦେଉଛି, ଏଇଟା କରୁଛି, ସେଇଟା କରୁଛି। ଏଇ ପ୍ରକାର ଭାବରେ ଅନେକ ସମୟରେ ମନରେ ଗୋଟେ ଚିନ୍ତା ଏବଂ ଭାବନା ଆସିଥାଏ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, କିନ୍ତୁ ପ୍ରେରିତ ପୌଲ କହୁଛନ୍ତି, ଆମେ ଆମର ବିଶ୍ୱାସ ଜୀବନରେ କେବେ ମଧ୍ୟ ମୁଁ ଯଥେଷ୍ଟ ହେଇଗଲା, ପ୍ରଭୁଙ୍କର ସେବାରେ ମୁଁ ଠିକ୍ ଅଛି, ପ୍ରଭୁଙ୍କର ରାଜ୍ୟ ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ହୋଇଅଛି ଏବଂ ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଆଉ ମୋର କିଛି ଆଉ ମାନେ ସମସ୍ୟା ନାହିଁ, କିଛି କଟକଣା ନାହିଁ, କିଛି କୌଣସି ମାନେ ପ୍ରତିବନ୍ଧକର ବିଷୟ ମୋର ଜୀବନରେ ନାହିଁ। ଏପରି ଅନେକ ସମୟରେ ମନୁଷ୍ୟ ଜୀବନରେ ଚିନ୍ତା ଏବଂ ଭାବନା ଜାତ ହୁଏ। କିନ୍ତୁ ପ୍ରେରିତ ପଲ ସେଟାକୁ ମାନେ କାଟି ଦେଉଛନ୍ତି। ପ୍ରେରିତ ପଲ କହୁଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ପାଇଅଛି ବୋଲି ମୁଁ ମନେ କରୁନାହିଁ। ସେ ଅଂଶଟା ମୁଁ ପଠନ କରିବି। ଫିଲିପି ତାର 3 ଅଧ୍ୟାୟ 12 ପଦ ମୁଁ ପଠନ କରେ। ଏଟା ଲେଖାଯାଏ, ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ନିମନ୍ତେ ଦୌଡ଼ୁଅଛି ବୋଲି କହିଲେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଆତ୍ମସନ୍ତୋଷ ନ କରିବା ନିମନ୍ତେ ବାକ୍ୟ, ଆମମାନଙ୍କର ପ୍ରତି ଚେତନାର ବାକ୍ୟ ଆମେ ଦେଖିବାକୁ ପାଉଛୁ। ପ୍ରେରିତ ପଲ ଭଳିଆ ଲୋକ କହୁଛନ୍ତି ଯେ ମୁଁ ଏବେ ସେସବୁ ପାଇଯାଇଛି ବା ମୁଁ ସିଦ୍ଧି ଲାଭ କରିଅଛି ବା ମୁଁ ପରିପକ୍ୱ ଖ୍ରୀଷ୍ଟିଆନ ହୋଇଯାଇଛି ଏବଂ ଈଶ୍ୱରଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ବୋଲି ମୁଁ ଭାବୁନାହିଁ। ମାତ୍ର କ'ଣ ସେ କହୁଛନ୍ତି? କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ମୁଁ ଦୌଡ଼ୁଅଛି। ଆମମାନଙ୍କର ବର୍ତ୍ତମାନ ଦୌଡ଼ା ଜୀବନ ଚାଲିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ବର୍ତ୍ତମାନ ସଂଘର୍ଷ ବର୍ତ୍ତମାନ ଚାଲିଛି। ବିନା ସଂଘର୍ଷରେ, ବିନା ଦୌଡ଼ରେ, ବିନା ପ୍ରତିଦ୍ୱନ୍ଦିତାରେ ଆମେ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଜଗତରେ ଯେଉଁମାନେ ଜଗତର ଦୃଷ୍ଟିକୋଣରୁ ଯେଉଁମାନେ ଆଉ କୌଣସି ମାନେ ବଡ଼ ବିଷୟ ପାଇବା ପାଇଁ ବା କୌଣସି ଗୋଟେ ସମ୍ମାନାସ୍ପଦର ବିଷୟ ବା ବଡ଼ ବା ବହୁ ମୂଲ୍ୟବାନ ପୁରସ୍କାର ପାଇବା ନିମନ୍ତେ ସେମାନେ ବହୁତ ଚେଷ୍ଟା କରନ୍ତି, ସେମାନେ ସଂଘର୍ଷ କରନ୍ତି, ସେମାନେ ପ୍ରାଣପଣ କରନ୍ତି ଜଗତର ମାନେ ପ୍ରତିଷ୍ଠିତ ବିଷୟ, ମୂଲ୍ୟବାନ ବିଷୟ ପାଇବା ପାଇଁ। ତେବେ ସ୍ୱର୍ଗର ବିଷୟ, ଯାହାକି ଦିନେ ନୁହେଁ, 2 ଦିନ ନୁହେଁ, ମାତ୍ର ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ନିବାସ କରିବାର ଗୋଟେ ଜୀବନ ବିଷୟରେ ଆମକୁ ପ୍ରେରିତ ପଲ ଏଠି କହୁଛନ୍ତି, ଆମମାନଙ୍କୁ ଦୌଡ଼ିବାକୁ ହବ। ଆଉ ଏଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା, ଆମେ ଏଇ ସମୟରେ ଗୋଟେ ଅଂଶ ପୁନର୍ବାର ପଢ଼ିବା। ଦ୍ୱିତୀୟ କରିନ୍ଥୀ ତାର 13 ଅଧ୍ୟାୟ 5 ପଦ ମୁଁ ପଠନ କରେ। ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ। ଆମମାନଙ୍କୁ ପରୀକ୍ଷା ସିଦ୍ଧ ହେବାକୁ ପଡ଼ିବ। ପରୀକ୍ଷା ସିଦ୍ଧ ହେବା ପାଇଁ କ'ଣ ଦରକାର? ଆମମାନଙ୍କର ଆତ୍ମସମୀକ୍ଷା ଦରକାର। ଆମର ବିଶ୍ୱାସ ଜୀବନର ସ୍ଥିତି କେଉଁଠି ଅଛି? ଆମର ସେବା ଜୀବନର ସ୍ଥିତି କେଉଁଠି ଅଛି? ଆମମାନଙ୍କର ପ୍ରଭୁଙ୍କ ସହିତ ସହଭାଗିତା ଜୀବନର ସ୍ଥିତି କେଉଁଠି ଅଛି, କେମିତି ଅଛି? ଏବଂ ଆମର ପ୍ରାର୍ଥନା ଜୀବନ, ଆମର ବାଇବଲ ଧ୍ୟାନ ଜୀବନ ଏବଂ ପ୍ରଭୁଙ୍କ ସହିତ ସହଭାଗିତା ଜୀବନ କେମିତି ଅଛି, ସେ ବିଷୟରେ ଆମେ ଦିନ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜ ନିଜକୁ ସମୀକ୍ଷା କରିବାର ଅଛି, ପରୀକ୍ଷା କରିବାର ଅଛି। ସେଇ କଥା ପ୍ରେରିତ ପଲ କହୁଛନ୍ତି। ତେବେ ଆମେ ଯୋଗ୍ୟତା ଆଡ଼କୁ ଆମେ ଅଗ୍ରସର ହେବା। ରେପଚରରେ ଚାଲିଯିବା ପାଇଁ ଆମେ ଯୋଗ୍ୟ ବିବେଚିତ ଆଡ଼କୁ ଆମେ ଅଗ୍ରସର ହେବା ଏବଂ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କର ଆଗମନ ହେବ, ସେହି ମୁହୂର୍ତ୍ତରେ ଆମେ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଶୂନ୍ୟ ମଣ୍ଡଳକୁ ଆମେ ନୀତ ହେବା, ଅର୍ଥାତ୍ ରେପଚରରେ ଆମେ ଚାଲିଯିବା ଏବଂ ପ୍ରଭୁଙ୍କ ସହିତ ସଦା ସର୍ବଦା ନିବାସ କରିବା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ପଞ୍ଚମ ବିଷୟ। ଷଷ୍ଠ ବିଷୟ ଯଦି ଆମେ ଦେଖିବା ଯେ ପ୍ରଥମ ତେସଲନିକି 5 ଅଧ୍ୟାୟ 8 ପଦ ମୁଁ ଟିକେ ପଠନ କରେ, ତାପରେ ଆମର ଆଲୋଚନା ଆମେ ସମାପ୍ତ କରିବା। ପ୍ରଥମ ତେସଲନିକି। ପ୍ରଥମ ତେସଲନିକି ତାର 5 ଅଧ୍ୟାୟ 8 ପଦ କ'ଣ ଲେଖାଯାଏ? କିନ୍ତୁ ଆସ, ଆମ୍ଭେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଉରସ୍ତ୍ରାଣ ପରିଧାନ କରି ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଉ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରେରିତ ପୌଲ ଏଠି ଆମମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଆମ ଜୀବନ ସହିତ ସଂଯୁକ୍ତ ଥିବା ବିଷୟରେ କହୁଛନ୍ତି। କ'ଣ ଯେ ଆପଣା ବିଶ୍ୱାସ, ପରିତ୍ରାଣ, ଭରସା ଓ ପ୍ରେମ ବିଷୟରେ ସଚେତନ ହୋଇଥିବ। ଆମମାନଙ୍କୁ ଏ ବିଷୟରେ ସଚେତନ ହେବାକୁ ପଡ଼ିବ। ବିଶ୍ୱାସ, ଆମର ବିଶ୍ୱାସ ଜୀବନ କେମିତି ଚାଲିଛି? ଆମର ବିଶ୍ୱାସ ବୋଲି କହିଲେ ଆମେ କେବଳ ଅନୁକୂଳ ପରିସ୍ଥିତିରେ ଥିବା ସମୟରେ କେବଳ ଆମେ ବିଶ୍ୱାସୀ କହିବା, ମାତ୍ର ଯେତେବେଳେ କଠିନ ସମୟ ଆସିବ, ପରୀକ୍ଷାର ସମୟ ଆସିବ ଏବଂ ଆଉ ତାଡ଼ନାର ସମୟ ହେବ, ସେ ସମୟରେ ଯଦି ଆମର ବିଶ୍ୱାସ ଓହରିଯିବ, ଆମର ଯଦି ବିଶ୍ୱାସ ଦୁର୍ବଳ ହେଇଯିବ, ତାହେଲେ ଆମେ ବିଶ୍ୱାସୀ ବୋଲି କହିପାରିବା ନାହିଁ। ପରିତ୍ରାଣ, ଆମର ପରିତ୍ରାଣ ବିଷୟରେ ନିଶ୍ଚିତ ଜ୍ଞାନ ଥିବାର ଅଛି। ମୁଁ ମୁକ୍ତି ପାଇଛି, ଉଦ୍ଧାର ପାଇଅଛି, ଅର୍ଥାତ୍ ଏଇ ମୁହୂର୍ତ୍ତରେ ମୁଁ ମୃତ୍ୟୁ ଭୋଗ କଲେ ମଧ୍ୟ ମୁଁ ଜଗତରେ ବା ନରକକୁ ନ ଯାଇ ମୁଁ ସ୍ୱର୍ଗକୁ ଯିବି, ଈଶ୍ୱରଙ୍କ ରାଜ୍ୟକୁ ମୁଁ ସ୍ଥାନାନ୍ତରିତ ହେବି। ଏଇ ନିଶ୍ଚିତ ଜ୍ଞାନ ଏବଂ ନିଶ୍ଚିତ ଅନୁଭୂତି ଆମମାନଙ୍କ ଜୀବନରେ ଥିବା ଦରକାର। ପୁଣି ତୃତୀୟରେ ଭରସା। ଆମେ ଭରସାହୀନ ଭାବରେ ଆମେ ରହୁନାହୁଁ, ଅଦୃଶ୍ୟ ବିଷୟ ଉପରେ ଆମେ ଭରସା ରଖୁଛୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦୃଶ୍ୟ ବିଷୟ ଉପରେ ଭରସା ଆମେ ଯେମିତି କରୁଛୁ, ଟଙ୍କା ଦେଖାଯାଉଥିବା ଗୋଟେ ବିଷୟ, ଟଙ୍କାକୁ ଆମେ ଭରସା ରଖୁଛୁ। ଆମର ଘର ଅଛି, ଏବେ ଘର ଉପରେ ଆମେ ଭରସା ରହିଛୁ। ଆମର ସମ୍ପତ୍ତି ଅଛି, ସମ୍ପତ୍ତି ଉପରେ ଆମେ ଭରସା। ଏ ବିଷୟ ଗୁଡ଼ିକ ଉପରେ ଯେପରି ଆମେ ଭରସା ରଖିଛୁ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରତି, ସ୍ୱର୍ଗ ରାଜ୍ୟ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ, ଯାହାକି ଅଦୃଶ୍ୟ ଭାବରେ, ତଥାପି ସେଥିପ୍ରତି ଆମର ଭରସା ଥିବା ଦରକାର। ତାପରେ ତୃତୀୟରେ, ଚତୁର୍ଥରେ ଆମେ ଦେଖୁଛୁ ପ୍ରେମ। ପ୍ରେମ କାହା ପ୍ରତି? ପ୍ରେମ ପ୍ରଥମରେ ଆମେ ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କର ବାକ୍ୟ ପ୍ରତି, ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ପ୍ରତି, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆମର ପ୍ରେମ ଏବଂ ଆସକ୍ତି ଭାବ ଥିବାର ଅଛି। ତାପରେ ଆମେ ପରସ୍ପରକୁ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଯେ ଆମେମାନେ ପରସ୍ପରକୁ ଆମେ ପ୍ରେମ କରିବାର ଅଛି। ସେ ଯେକୌଣସି ଡିନୋମିନେସନରେ ହେଉନା କାହିଁକି, ସେ ଯେକୌଣସି ମାନେ ସଂସ୍ଥାରେ ହେଉନା କାହିଁକି, ଯଦି ଖ୍ରୀଷ୍ଟଙ୍କ ଠାରେ ଆପଣ ବିଶ୍ୱାସ କରୁଛନ୍ତି, ସେ ବ୍ୟକ୍ତି ମଧ୍ୟ ଯଦି ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାହେଲେ ଆମେ ସମସ୍ତେ ଏକ ମାନେ ନାର ନାଉରୀ ବା ଏକ ପଥର ପଥିକ ହୋଇଥିବା ହେତୁ ଆମେ ପରସ୍ପରକୁ ପ୍ରେମ କରିବାର ଅଛି। କିନ୍ତୁ ଆଜିକାଲି ଦିନମାନଙ୍କରେ ଏ ପ୍ରେମ ହିଁ ଘୋର ଅଭାବ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ମାନେ ପାରିବାରିକ ଜୀବନରେ ବୋଲନ୍ତୁ, ମାଣ୍ଡଳିକ ଜୀବନରେ ବୋଲନ୍ତୁ କିମ୍ବା ଗ୍ରାମରେ, ସମାଜରେ, ମଣ୍ଡଳୀରେ, ଯେକୌଣସି ସ୍ଥାନରେ ଆଜି ପ୍ରେମର ଘୋର ଅଭାବ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ କଥା ଆମକୁ ଧାରଣ କରି ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଆମକୁ କହୁଛନ୍ତି। ତ ପ୍ରଭୁ ଆଉ ଆମକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ଆମକୁ ସେହିପରି ଜ୍ଞାନ ଦିଅନ୍ତୁ, ଏହି ସମସ୍ତ ବିଷୟ ପ୍ରତି ଯେପରି ଆମେ ମନୋଯୋଗ ହୋଇ ପ୍ରଭୁଙ୍କର ଆଗମନ ଅର୍ଥାତ୍ ରେପଚରରେ ଯେପରି ଆମେ ଚାଲିଯିବା, ଏଥିପାଇଁ ଆମେ ଏଥିପ୍ରତି ମନୋଯୋଗୀ ହେଉ। ପ୍ରଭୁ ଏହି ସକଳ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।